ନମସ୍କାର, ମୁଁ ସୌଭାଗିନୀ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ କରୁଛି। ବିଜେଡି ପ୍ରତିଷ୍ଠା ଦିବସରେ ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ଆସିକା ସାଂସଦ ଶ୍ରୀମତୀ ପ୍ରମିଳା ବିଷୋୟୀଙ୍କ ତତ୍ତ୍ୱାବଧାନରେ ପାଳିତ ହୋଇଛି ବିଜେଡିର ଜନ୍ମ ଦିବସ। ସମସ୍ତ କର୍ମୀ ଏବଂ ନେତୃବୃନ୍ଦଙ୍କ ମୁହଁରେ ଥିଲା ମାସ୍କ। ପ୍ରବାଦ ପୁରୁଷ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଉପରେ ମାଲ୍ୟାର୍ପଣ କରି ଶ୍ରୀମତୀ ବିଷୋୟୀ ଏବଂ ଶ୍ରୀଯୁକ୍ତ ସ୍ୱାଇଁ ବହୁ କର୍ମୀଙ୍କ ସହ ସୋରଡ଼ା ହନୁମାନ ମନ୍ଦିରଠାରୁ କଣ୍ଠେଶ୍ୱରୀ ଠାକୁରାଣୀ ମନ୍ଦିର ପର୍ଯ୍ୟନ୍ତ ପରିକ୍ରମା କରିଥିଲେ। ଏହି କାର୍ଯ୍ୟକ୍ରମରେ ପୂର୍ବତନ ସୋରଡ଼ା ଏବଂ ବେଲଗୁଣ୍ଠା ବ୍ଲକର ଏନ୍ଏସିର ଅଧ୍ୟକ୍ଷ ଦୁହେଁ ଯୋଗ ଦେଇଥିଲେ। ସୋରଡ଼ା ବେଲଗୁଣ୍ଠା ବ୍ଲକ ବିଜେଡି ସଭାପତି, ସମ୍ପାଦକ ମଧ୍ୟ ଯୋଗ ଦେଇଥିଲେ। ତା ସହିତ ବିଜେଡିର ଜିଲ୍ଲା ପରିଷଦ, ସରପଞ୍ଚ, ସମିତି ସଭ୍ୟ ଏବଂ ବହୁ କର୍ମୀ ଯୋଗଦେଇ କାର୍ଯ୍ୟକ୍ରମକୁ ସାଫଲ୍ୟ କରିଥିଲେ ଏବଂ ନବୀନ ବାବୁଙ୍କ ରାଜନୈତିକ ଚିନ୍ତାଧାରା ଓ ଦଳର ସଂଗଠନକୁ ନେତୃତ୍ୱକୁ ଭୂୟସୀ ପ୍ରଶଂସା କରିଥିଲେ। ସମସ୍ତ ନେତୃବୃନ୍ଦ ନବୀନ ବାବୁଙ୍କ ନେତୃତ୍ୱକୁ ସମର୍ଥନ ଜଣାଇ ଶତାଧିକ କର୍ମୀ ଆସି ବିଜେଡିରେ ସାମିଲ ହୋଇଥିଲେ। ବେଲଗୁଣ୍ଠାରୁ ଶ୍ରୀରାମ ରାଉତଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ। ଆମର ସାଂସଦ